କରୋନା କଟକଣାରେ ପୂଜା ପାଇଲେ ବିଘ୍ନ ବିନାଶକ। ଏଥର ମଣ୍ଡପରେ ନୁହେଁ, ଘରେ ଘରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। ଜମିଲା ପିଠା ମିଠାର ଆସର। ଚଳିତ ବର୍ଷ ଘରେ ରହି ଗଣେଶ ଚତୁର୍ଥୀ ପାଳିଛନ୍ତି ଲୋକେ। ନୂଆ ପିନ୍ଧି ଧୂପ ଦୀପ ଦେଇ ଗଜାନନଙ୍କ ଆରାଧନା କରିଛନ୍ତି ପିଲାଠୁ ବୟସ୍କ ସମସ୍ତେ। ରାଜ୍ୟରେ ସବୁ ଜିଲ୍ଲାରେ ଛୋଟ ଛୋଟ ପିଲାମାନେ ଘର ଭିତରେ ଗଣେଶଙ୍କ ମୂର୍ତ୍ତି ବସାଇ ଭକ୍ତି ଭାବରେ ଅଗ୍ରପୂଜ୍ୟଙ୍କ ପୂଜା କରିଛନ୍ତି। ବର୍ଷ ତ ଭଲରେ ପାଳନ କରିଥିଲୁ ଗଣେଶ ପୂଜା, ଏ ବର୍ଷ ହଉନି, ସେଥିପାଇଁ ସାଇ ପଡ଼ିଶାରେ ମିଶିକିନା ଆମେ ପାଳନ କରୁଛୁ, ଘରେ ଘରେ ପାଳନ କରୁଛୁ। ଆଉ ଦୂରତା ମେଣ୍ଟେନ୍ କରିକିନା ସବୁ ସାନିଟାଇଜର କରିକିନା ମାସ୍କ ପିନ୍ଧିକିନା କରୁଛୁ। ଏ କରୋନା କଟକଣା ଲୋକଙ୍କର ମଧ୍ୟ ଭୟଭୀତ ଚାଲିଛି, ସେଥିପାଇଁ ବୋଲି ଯାହା କିଛି ଯେମିତି ହେଲେ ମଧ୍ୟ ଆଉ ଐତିହାସିକ ଆନନ୍ଦପୁରରେ ଟିକେ ନଡ଼ିଆ ପାଣି ହେଲେ ଟିକେ ପଡ଼ିଲା ଭଳିଆ ଟିକେ ହେଲା ଆଜ୍ଞା, ମାତ୍ର ଆଉ ଜନମଞ୍ଚ ସେତେ ହେଲାନି। ପ୍ରତିବର୍ଷ ଅତି ଧୁମଧାମର ସହ ଗଣେଶ ପୂଜା ପାଳିଥାନ୍ତି ଲୋକେ। ବିଭିନ୍ନ ସ୍ଥାନରେ ଜାକଜମକରେ ମଣ୍ଡପ ସଜାଇ ଗଜାନନଙ୍କ ଆରାଧନା କରାଯାଇଥାଏ। ହେଲେ ଏଥର ମହାମାରୀ କରୋନା ପାଇଁ ପ୍ରଶାସନ ପକ୍ଷରୁ ପୂଜା ଉପରେ କଟକଣା ଲାଗିଛି। ଅଧିକ ଲୋକ ଗହଳି ଯୋଗୁଁ ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଥିବାରୁ ମଣ୍ଡପମାନଙ୍କରେ ପୂଜା ପାଇଁ ମନା କରାଯାଇଛି, ଫଳରେ ଲୋକମାନେ ଘରେ ବିଘ୍ନ ବିନାଶକଙ୍କୁ ଆଣି ପୂଜା କରିଛନ୍ତି। ଆମ ଜେଜେବାପା କରୁଥିଲେ, ଜେଜେବାପା ପରେ ପରେ ଆମ ବାପା କରୁଛନ୍ତି, ବାପା ପରେ ପରେ ଆମେ ତାଙ୍କ ପୁଅ ଆମେ କରୁଛୁ। ଆଉ ଇଠ ନିବାସୀ ସାରିଆପୁର ନିବାସୀ ମାନେ ସବୁ କିଛି ଯାହା କିଛି 3-4 ବର୍ଷ ହେଲାଣି ଚଳ ପୂଜା ଲଗୁଛନ୍ତି। ଆମର ରାତି 3 ପାଖରୁ ଆମେ ଆସିଲୁ, ରାତି 3 ଆସି ତାଙ୍କର ଘରକା ପୁରକା ସବୁ ସାରି ତାଙ୍କର ଗାଧୁଆ କରି ତାଙ୍କ ଲୁଗା ପାଲଟେଇ ପଇତା ଦେଇ ତାଙ୍କର ଯେତିକି ପ୍ରସାଦ ଲାଗିବା କଥା ତାଙ୍କୁ ଲଗେଇ ଦେଇକି ତାଙ୍କୁ ଲୋକଙ୍କୁ ସବୁ ବାଣ୍ଟି ଦିଆହେଉଛି। କରୋନା ଭଳି ମହାସଙ୍କଟ ସମୟରେ କଲବଲ ହେଉଛି ମଣିଷ ସମାଜ। ଏହି ମହାମାରୀରୁ ଭଗବାନ ବି ବର୍ତ୍ତି ନାହାନ୍ତି, ତେବେ ଧୁମଧାମରେ ନହେଲେ ବି ଘରେ ଅତି ସୁନ୍ଦର ଭାବେ ପୂଜା ପାଇଛନ୍ତି ଗଜାନନ। ଆମେ ଏତିକି ପ୍ରାର୍ଥନା କରିବା, ଏହି ମହାସଙ୍କଟ ସମୟରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ବିଘ୍ନ ବିନାଶକ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।